ଖରାରେ ଅସ୍ତବ୍ୟସ୍ତ ଜନଜୀବନ, 40 ଡିଗ୍ରୀ ଡେଇଁଲା ପାଞ୍ଚି ସହରର ପାରଦ, ଆସନ୍ତା 5 ଦିନ କାଳବୈଶାଖୀ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ପୁଣି ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ଆଜି 5ଟି ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 41.2 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟରେ ଆସନ୍ତା 5 ଦିନ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି, ଫଳରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ ଓ ନୂଆପଡ଼ାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥିସହ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 30-40 କିଲୋମିଟର ରହିବ। ଅନ୍ୟପଟେ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। 15 ତାରିଖ ଦିନ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର ଓ ମୟୂରଭଞ୍ଜରେ ଝଡ଼ ବର୍ଷା ସମ୍ଭାବନା ରହିଛି। କାଲ 15 କୁ ବି ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମେନ୍ଲି ଇଣ୍ଟେରିୟର ଓଡ଼ିଶା ଡିଷ୍ଟ୍ରିକ୍ଟ ଯଥା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କାଲାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏସବ ଡିଷ୍ଟ୍ରିକ୍ଟ ମେ ଜ୍ୟାଦା ରହିଣେ କା ଚାନ୍ସେସ ଆମର ହେ। ଥଣ୍ଡରଷ୍ଟର୍ମ କା ସାଥ ହାଲକା ସେ ମଧ୍ୟ ବାରିଶ ହେବା କା ଚାନ୍ସେସ ହେ। ସେହିପରି 16, 17 ଓ 18 ତାରିଖରେ ବିଶେଷ କରି ପୂର୍ବ ଉପକୂଳ ଜିଲ୍ଲାମାନଙ୍କରେ କାଳବୈଶାଖୀ ହେବା ସମ୍ଭାବନା ରହିଛି। ଆଜି ରାଜଧାନୀର ତାତି 40 ଡିଗ୍ରୀ ପାଖାପାଖି ରହିଥିବା ବେଳେ ଆସନ୍ତାକାଲି ବି ଏହି ତାପମାତ୍ରା ବଜାୟ ରହିବ। ଆକାଶ ଆଂଶିକ ମେଘୁଆ ରହିପାରେ। 16th କୁ ବି ରହେଗା ବଟ ଏରିଆ ୱାଇଜ କମ୍ ରହେଗା। 16th କୁ ମେନ୍ଲି କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ଆଡଜଏନିଂ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆର ଫିର 17th-18th ବି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଡଜଏନିଂ ଇଣ୍ଟେରିୟର କାକେ ଏକ ଦୋ ଡିଷ୍ଟ୍ରିକ୍ଟ ମେ ରହେନେ କା ଚାନ୍ସେସ ହେ। ଅଭି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କା ସାଥ ହାଲକା ବାରିଶ ହୋନେ କା ଚାନ୍ସେସ ହେ। ଗତ 24 ଘଣ୍ଟାରେ ନୀଳଗିରିରେ ସର୍ବାଧିକ 70.0 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଖବର ଗୋଟିଏ, କିନ୍ତୁ ଦେଖିବାର ଦୃଷ୍ଟିକୋଣ ଭିନ୍ନ ଭିନ୍ନ। ଆମେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର, ଭିନ୍ନ ମତର ମନଖୋଲା ଲଢ଼େଇ ହିଁ ଗଣତନ୍ତ୍ରର ବଡ଼ ଶକ୍ତି। ଗଣତନ୍ତ୍ରରେ ସାଧାରଣ ଜନତା ହିଁ ସର୍ବଶକ୍ତିମାନ। ତର୍କ ବିତର୍କ, ମତ ବା ମତ ପାର୍ଥକ୍ୟ ଜନତାଙ୍କୁ ଦେଖାଏ ସଠିକ ନିର୍ଣ୍ଣୟର ବାଟ। ରାଜନୀତି, ମନୋରଞ୍ଜନ, କ୍ରୀଡ଼ା, ବ୍ୟବସାୟ କିମ୍ବା ବିକାଶ, ଓଡ଼ିଶାର ପୁରପଲ୍ଲୀରୁ ରାଜ୍ୟ, ଦେଶ ଏବଂ ସାରା ବିଶ୍ୱ ଆମେ ହେବ ବିତର୍କର ମହାମଞ୍ଚ। ପକ୍ଷ ବିପକ୍ଷ, ସମର୍ଥନ ଅଥବା ବିରୋଧ, ଆମେ ମତର ଲଢ଼େଇ ରହିବୁ ମାଧ୍ୟମ। ଆମେ ପଢ଼ିବୁ ଦୁଇ ଧାଡ଼ି ମଝିର ଅବ୍ୟକ୍ତ କଥା। ଆମ ପ୍ରଶ୍ନ ହେବ ଶାଣିତ, କାରଣ ନିଷ୍ଠୁର ସତ୍ୟ ଏବଂ ନିଚ୍ଛକ ବାସ୍ତବ ଜନତା ଜନାର୍ଦ୍ଦନଙ୍କର ଜାଣିବା ଜନ୍ମସିଦ୍ଧ ଅଧିକାର। ଆମେ ହେବୁ ସାଧାରଣ ଲୋକଙ୍କ ପ୍ରଶ୍ନର ପ୍ରତିନିଧି। ସପ୍ତାହର 7 ଦିନ ମତ, ମନ୍ତବ୍ୟ, ମତାନ୍ତରରେ